ସଭାପତି, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଦୁଇଟି ପର୍ଯ୍ୟାୟରେ ଆମର କାର୍ଯ୍ୟକ୍ରମକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ସେ ସମ୍ପର୍କରେ ମାନ୍ୟବର ସଭାପତି ଘୋଷଣା କରିଛନ୍ତି। ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 6 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ ଅକ୍ଟୋବର 21ରୁ ଅକ୍ଟୋବର 30 ଦ୍ୱିତୀୟ ପର୍ଯ୍ୟାୟରେ ପଦଯାତ୍ରା କରାଯିବ ଆନୁଷ୍ଠାନିକ ଭାବରେ 15 ଦିନ ଧରି। ଏବଂ ଏ ପଦଯାତ୍ରା ପ୍ରତିବର୍ଷ ଆମେ ଯେଉଁଭଳି ଭାବରେ କରୁ ନିଶ୍ଚିତ ଭାବରେ କରାଯିବ ଏବଂ ଏଥିରେ ଆମର 30ଟି ଜିଲ୍ଲା ଏବଂ 3ଟି ସାଂଗଠନିକ ଜିଲ୍ଲାର ନେତୃମଣ୍ଡଳୀମାନେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ନିର୍ବାଚନ ମଣ୍ଡଳୀ ସ୍ତରରେ, ଜିଲ୍ଲା ସ୍ତରରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। ଏବଂ ଏ ପଦଯାତ୍ରା ମାଧ୍ୟମରେ ଆମେ ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଯେଉଁ ସମସ୍ୟା ରହିଛି ଏବଂ ବିଗତ ଦିନରେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଲୋକାଭିମୁଖୀ ଯୋଜନା ଚାଲିଥିଲା ରାଜ୍ୟରେ ଏବଂ ଏକ ମାସ ଭିତରେ ଯେଉଁଭଳି ଭାବରେ ଓଡ଼ିଶାରେ ଗୋଟିଏ ବିପର୍ଯ୍ୟସ୍ତ ଅବସ୍ଥା ଆଡ଼କୁ ରାଜ୍ୟ ଠେଲି ହେଇଯାଉଛି ସେ ସମ୍ପର୍କରେ ମଧ୍ୟ ଜନସାଧାରଣଙ୍କୁ ଅବଗତ କରାଯିବ। ଆଜି ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2-3ଟି କଥା ଉପରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଏକ ମାସ, ଏଇ ଗୋଟିଏ ମାସ ଭିତରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି ରାଜ୍ୟରେ ଏବଂ ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବରେ ଯେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ଅସଦାଚରଣ ବଢ଼ିଛି ଏବଂ ଯେଉଁଭଳି ଭାବରେ ଓଡ଼ିଶାର ଯେଉଁ ପରିଚୟ ସଙ୍କଟ ସୃଷ୍ଟି ହେଇଛି ତାକୁ ଆପଣମାନେ ନିଜେ ଅନୁଭବ କରିଥିବେ। ଏବଂ ଗୋଟିଏ ରାଜ୍ୟର ବିକାଶ ସେତେବେଳେ ସମ୍ଭବ ହୁଏ ଯେତେବେଳେ ଗୋଟିଏ ସ୍ଥିର ଶାସନ ଥାଏ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, 3 ମାସ ଭିତରେ ଆଜି ଏଭଳି ଏକ ପରିସ୍ଥିତି ରାଜ୍ୟ ସମ୍ମୁଖୀନ ହେବାକୁ ଯାଉଛି ଯେଉଁଥିରେ ଓଡ଼ିଶାରୁ ବହୁତ ଶିଳ୍ପ ଫେରିଯିବାକୁ ବାହାରିଲେଣି। ଇଏ ଗୋଟିଏ ଅବସ୍ଥା ଏତେ କମ୍ ଦିନ ଭିତରେ ଆଜି ସୃଷ୍ଟି ହେଇଛି। ତେଣୁ ଆମେ ଗୋଟେ ଓଡ଼ିଶାର ସର୍ବବୃହତ ବିରୋଧୀ ଦଳ ହିସାବରେ ଓଡ଼ିଶା ବିଧାନସଭାରେ 51 ଜଣ ବିଧାୟକ ଆମ ସ୍ୱରକୁ ଆମେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଶାଣିତ କରିବୁ ଏବଂ ତୃଣମୂଳ ସ୍ତରରେ ହଜାର ହଜାର ଲକ୍ଷ ଲକ୍ଷ ବିଜୁ ଜନତା ଦଳର କର୍ମୀମାନେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆମେ ଯେଉଁ ଲଢ଼େଇ ସଂଗ୍ରାମର ଆହ୍ୱାନ ଆଜି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି ସେ ଲଢ଼େଇ ସଂଗ୍ରାମକୁ ଆହୁରି ତୀବ୍ର କରିବୁ। ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଅଭିପ୍ରେତ ବିଜୁ ଜନତା ଦଳ। ତେଣୁ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆମେ ଆମର ସମର୍ପିତ ଲଢ଼େଇକି ଜାରି ରଖିବୁ ଏବଂ ଆଶା କରୁଛୁ ଏ ପଦଯାତ୍ରା, ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ସହଯୋଗ ରହିବ ଏବଂ ଆପଣମାନଙ୍କର ସହଯୋଗ କାମନା କରି ଆଗାମୀ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବୁ।